ଫ୍ରେଣ୍ଡସ୍ ନମସ୍କାର ଜୟ ଜଗନ୍ନାଥ ଆଜି ମୁଁ ଆପଣମାନଙ୍କୁ କହିବି ଆପଣମାନେ କେମିତି କୁରକୁରେ ବିଜନେସ୍ ଷ୍ଟାର୍ଟ କରିବେ ତ କେମିତି କରିବେ ଏଇ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ ଯଦି ଆପଣ ସ୍କିପ୍ କରିଦେଉଛନ୍ତି ତାହେଲେ ଆପଣ କେବେ ବି କରିପାରିବେ ନାହିଁ ତ ଭିଡ଼ିଓ ଟିକେ ଦୟାକରି ଫୁଲ୍ ଦେଖନ୍ତୁ ଯାହାଫଳରେ କି ଆପଣ ଜାଣିପାରିବେ ଯେ କେମିତି ଆପଣମାନେ କୁରକୁରେ ବିଜନେସ୍ ତ ଏଇ ବିଜନେସ୍ ଆପଣମାନେ ମାର୍କେଟରେ ସେଲ୍ କରିପାରିବେ କିମ୍ବା ବଡ଼ ବଡ଼ ହୋଲସେଲ୍ ଦୋକାନରେ ମଧ୍ୟ ସେଲ୍ କରିପାରିବେ ତ ଏହାକୁ କେମିତି ବନେଇବେ ତ ଏହାକୁ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ 20,000-25,000 ଟଙ୍କା ଇନଭେଷ୍ଟ କରିବା ପାଇଁ ପଡ଼ିବ ଯାହାଫଳରେ କି ଆପଣ 20,000-30,000 ଟଙ୍କାରେ ମେସିନ୍ ଆଣିବେ ତ ପ୍ଲସ୍ ଆପଣଙ୍କର ଆଉ ଯାହା ଅନ୍ୟାନ୍ୟ ଖର୍ଚ୍ଚ ଅଛି ତ ସେଇ ମେସିନ୍ ସାହାଯ୍ୟରେ ଆପଣ ଯେମିତିକି ରିଙ୍ଗ ହେଇଗଲା କୁରକୁରେ ବିଙ୍ଗ ଟେଡ଼େମେଡ଼େ ତ ଏଇସବୁ ଆପଣମାନେ ବନେଇକି ସେଲ୍ କରିପାରିବେ ଯଦି ଆପଣମାନେ ସେଲ୍ କରିପାରିବେ ନାହିଁ ତ ଆପଣମାନେ ଚାହିଁଲେ ଲୋକମାନଙ୍କୁ ରଖି ମଧ୍ୟ ତାଙ୍କ ଜରିଆରେ ଆପଣମାନେ ସେଲ୍ କରି ତ ଏଇ କୁରକୁରେ ବିଜନେସ୍ ଯଦି ମେସିନ୍ କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଆମାଜନ୍ ଫ୍ଲିପକାର୍ଟରେ ମେସିନ୍ଟି ମିଳିଯିବ ତ ମେସିନ୍ ମିଳିଗଲା ତାପରେ ଆପଣମାନେ ମେସିନ୍ କିଣି ଆଣିଲା ପରେ ଆପଣ ଏ ବିଜନେସ୍ ଷ୍ଟାର୍ଟ କରିପାରିବେ ତ କେମିତି କରିବେ ଯଦି ଆପଣ ଏ ବିଜନେସ୍ ଆପଣଙ୍କ ଘରୁ ହିଁ ଷ୍ଟାର୍ଟ କରୁଛନ୍ତି ତ ତାହେଲେ ବହୁତ ଭଲ ହେବ ତ ମୁଁ କହିବି ଆପଣମାନେ ଆପଣଙ୍କ ଘରୁ ହିଁ ଏଇ ବିଜନେସ୍ ଷ୍ଟାର୍ଟ କରନ୍ତୁ ତ ବହୁତ ଗୁଡ଼ିଏ ପ୍ରଫିଟ୍ ହେବ ଏବଂ ମାର୍କେଟରେ ହୋଲସେଲ୍ ଦୋକାନରେ ସେଲ୍ ମଧ୍ୟ କରିପାରିବେ ତ ଯାହାଫଳରେ କି ଆପଣ ର ମେଟେରିଆଲ୍ କେଉଁଠି ଆଣିବେ ର ମେଟେରିଆଲ୍ ଆପଣଙ୍କୁ ଆରାମସେ ମିଳିଯିବ ବଡ଼ ବଡ଼ ସେଲର୍ମାନଙ୍କର ମୁଁ ଗୋଟେ ୱେବସାଇଟ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ ସେଇ ୱେବସାଇଟ୍କୁ ଯାଇକି ଆପଣମାନେ ପ୍ୟାକିଂ ମେଟେରିଆଲ୍ ପାଇପାରିବେ ତ ଆପଣ ଏଇ ବିଜନେସ୍ କରି ବହୁତ ମନ୍ଥଲି ଆପଣ 40,000-50,000 ଟଙ୍କା ଇନକମ୍ କରିପାରିବେ ତ ଏଇ ବିଜନେସ୍ ଷ୍ଟାର୍ଟ କରି ଆପଣ ବହୁତ ପ୍ରଫିଟ୍ ଇନକମ୍ ମଧ୍ୟ କରିପାରିବେ ତ କେମିତି ଲାଗିଲା ଆମର ଏଇ ଛୋଟ ଭିଡ଼ିଓଟି ଆପଣ କମେଣ୍ଟ କରି ନିହାତି ଜଣାଇବେ ଯାହାଫଳରେ କି ଆମର